Hey, hi everyone, good morning. ମୋ ତରଫରୁ ସମସ୍ତଙ୍କୁ ହାପି ହୋଲି। ଆଜି ଆମେ ସକାଳୁ ସକାଳୁ ବାହାରି ଆମ ଗାଁକୁ ପଳେଇ ଆସିଥିଲୁ। ଗାଁରେ ପହଞ୍ଚୁ ପହଞ୍ଚୁ ମୋ ପୁଅ ପଳେଇଥିଲା ହୋଲି ଖେଳିବାକୁ। ଖେଳି ଆସିଲା ପରେ ମୁଁ ତାକୁ ଗାଧୋଇ ପାଧେଇ ଦେଇ ଛାତକୁ ଚାଲି ଦେଇଥିଲି ତା ସାର୍ଟ ପ୍ୟାଣ୍ଟ ଶୁଖାଇବା ପାଇଁ। ଆସି ଦେଖ ତ ଭାତ ହୋଇନଥିଲା, ମୁଁ ସେଥିପାଇଁ ପଳେଇଥିଲି ମାଛ ଧୋଇବାକୁ। ଆମର ଆମେ ଆସିଲା ବେଳକୁ ଆଳି ମାର୍କେଟରୁ ଆମେ କ'ଣ କରିଥିଲି ନା, ମୁଁ ସ୍ୱାମୀଙ୍କୁ କହୁଥିଲି, ମୁଁ ବହୁତ ଦିନ ହେଲା କଣ୍ଟିଆ ମାଛ ଖାଇନି, ଗାଁକୁ ଯେବେ ଯିବା ବି କଣ୍ଟିଆ ମାଛ ଖାଇବା। ସେଥିପାଇଁ କଣ୍ଟିଆ ମାଛ 250 ଧରି ପଳେଇ ଆସିଲୁ। କାହିଁ ଗଲ, କଣ୍ଟିଆ ମାଛର ଦାମ ଥିଲା 500 ଟଙ୍କା। ମୁଁ ସେଥିପାଇଁ 250 ନେଇକି ଆମେ ପଳେଇ ଆସିଲା ପରେ ମୁଁ ଦେଖିଲୁ, ବହୁତ ଚେଷ୍ଟା କଲି ମାଛକୁ ହାତରେ କାଟିକି ଧୋଇବା ପାଇଁ, ଯେହେତୁ ଏଇଟା ନାଳୁଆ ଲାଗେ ବେଶୀ। ତାପରେ ସେ ଯେଉଁ ଶିଙ୍ଗ ବାହାରିଛି, ପୁରା ଫୁଡ଼ି ଫୁଡ଼ି ହେଇଯାଉଛି। ମୁଁ ଆଉ ତାକୁ ପାରିଲି ନାହିଁ। ତାହେଲେ ବାଧ୍ୟ ହେଇ ପନିକିରେ ତାକୁ କାଟିଲି। କାଟିକି ବଢ଼ିଆ ଭାବେ ପରିଷ୍କାର ପରିଚ୍ଛନ୍ନ କରି ଧୋଇଦେଲି। ଧୋଇ ସାରି ସେପଟେ କ'ଣ କଲି, ହଳଦୀ ଆଉ ଲୁଣ ଦେଇକି ତାକୁ ଘୋଡ଼େଇକି ସାଇଡ଼୍ କରିଦେଇଥିଲି। ସାଇଡ଼୍ କରିଦେଇ ପଳେଇଥିଲି ଭାତ ଗାଳିବାକୁ। ଯେହେତୁ ଆମର ଘରେ ଏଠି କିଛି କେହି ରହୁନାହାନ୍ତି, ଆମର ଚୁଲି ମଧ୍ୟ ଅଛି ସେପଟେ, ରୋଷେଇ ଘରଟା ଆମର ସେପଟ ଲାଗି। ଆମେ ସେଥିପାଇଁ ଗ୍ୟାସ୍ରେ ବାଧ୍ୟ ହେଇ ଆମର ଗ୍ୟାସ୍ରେ ରୋଷେଇବାସ ସବୁ କରୁଛୁ। ଆଉ ଗ୍ୟାସ୍ଟା ବି ପଡ଼ି ପଡ଼ିକି ରହୁଛି ନା, ମଝିରେ ମଝିରେ ତ ଭରିବାକୁ ପଡ଼ିବ ନା। ଏପଟେ ମୁଁ କ'ଣ କରୁଥିଲି ନା, ଭାତ ଗାଳିଛି। ମୁଁ ତ ଏପଟେ ଭାତ ଗାଳିଛି, ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ। ତା ଭିତରେ ଦେଖନ୍ତୁ, ତେଲ ଗରମ ହେଇ ମୁଁ ଏପଟେ ମାଛକୁ ସବୁ ଏକାକାଳୀନ ପକାଇଥିଲି, ଯେହେତୁ ଅଳ୍ପ ମାଛ ଥିଲା। ତାପରେ ପଳେଇ ଆସିଲି ମସଲା ପ୍ରିପାରେସନ୍ କରିବା ପାଇଁ। ସୋରିଷ, ରସୁଣ, ପିଆଜ ନେଇକି ପ୍ରଥମେ ସୋରିଷକୁ ବାଟି ନେଇଯାଇଥିଲି। ଯେହେତୁ ପିଆଜ ସାଙ୍ଗରେ ସୋରିଷଟା ବାଟି ହେବ ନାହିଁ ଭଲ ଭାବରେ, ମୁଁ ଧୋଇ ଦେଇ ଏପଟେ ମସଲାକୁ ସବୁ ମଧ୍ୟ କାଢ଼ି ନେଇଯାଇଥିଲି। ମସଲା ବାଟି ଆସିଲା ଦେଖିଲା ବେଳକୁ ମାଛ ମଧ୍ୟ ମୋର ଭଜା ପୁରା ରେଡ଼ି ହେଇସାରିଥିଲା। ଆଉ ଟିକେ ତେଲ ଦେଇ ପଞ୍ଚ ଫୁଟଣ ଫୁଟେଇ କାଟିକି ରଖିଥିବା ଟମାଟୋକୁ ପକାଇ ଦେଇଥିଲି। ଟମାଟୋ ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ଭାଜିଥିଲି। ଟମାଟୋ ମେଲ୍ଟ ହେଇସାରିଲା ପରେ ବଟା ମସଲାକୁ ସବୁ ଦେଇ ଦେଇଥିଲି। ବଟା ମସଲା ଦେଇ ସାରି ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମେଞ୍ଚେ ଖଣ୍ଡେ ଦେଇ ଦେଇଥିଲି। ଯେହେତୁ କଣ୍ଟିଆ ମାଛ ରାଗୁଆ ରାଗୁଆ ଏବଂ ଖଟା ମଧ୍ୟ ବଢ଼ିବ, ଆଗକୁ ଦେଖିବେ। ତାପରେ ସେଥିପାଇଁକା ଲଙ୍କା ଗୁଣ୍ଡ। ମୋ ପୁଅ ତ ଲଙ୍କା ଖାଇବା ପୁରା ଏକ୍ସପର୍ଟ। ଆମର ସମସ୍ତେ ରାଗ ଖାଉ, କିନ୍ତୁ ଲଙ୍କା ଗୁଣ୍ଡ ବୋଝେ। ଆପଣମାନେ କହିବେ, ଶିଳ ଧୁଆ ପାଣି ବି ରଖନ୍ତି ନା ଫିଙ୍ଗି ଦିଅନ୍ତି? ମୁଁ ଶିଳ ଧୁଆ ପାଣି ଦେଇ କିଛି ସମୟ କଷିଲା ପରେ ଆଳୁ ମଧ୍ୟ, ଆଳୁକୁ ଭାଜିକି ରଖିଥିଲି, ଆଳୁକୁ ଦେଇଦେଇ ଏପଟେ ପାଣି ଦେଇଦେଇ, ଲୁଣ ଦେଇଦେଇ ମୁଁ କରିଥିଲି ଘୋଡ଼ଣୀଟା ଘୋଡ଼େଇ ଦେଲି କିଛି ସମୟ ପାଇଁ ଫୁଟିବା ପାଇଁକା। ମୋର ଏବେ ତରକାରୀଟା ପୁରା ଫୁଟି ସାରିଲାଣି। ଯେହେତୁ ଫୁଟି ସାରିଲାଣି, ମୁଁ କ'ଣ କଲି, ମାଛ ଗୁଡ଼ାକ ସବୁ ଢାଳି ଦେଇଥିଲି। ତରକାରୀର ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟରେ କହିବେ। ମୁଁ ମାଛ ଦେଇଦେଇ, ଯେହେତୁ ମୋ ସ୍ୱାମୀ ଖାଆନ୍ତିନି, ମୁଁ କ'ଣ କରିଥିଲି ନା, ପୁରା ଲାଷ୍ଟକୁ ଆମ୍ବୁଲଟା ପକାଇ ଗ୍ୟାସ୍ଟାକୁ ଅଫ୍ କରିଦେଇଥିଲି। ଅଫ୍ କରିସାରିଲା ପରେ ଦେଖନ୍ତୁ, ତରକାରୀର ଗଜବ ତରକାରୀ ଲୁକ୍ଟା ମାନେ ହେଇଛି କେମିତି। ଆମେ ତ ଥାଳିଆ ଥାଳିଆ ଭାତ ପୁରା ବାଢ଼ିକି ପୁରା ଖାଇ ଦେଇଥିଲୁ। ସେପଟେ ସ୍ୱାମୀଙ୍କ ପାଇଁ ଗିନାରେ, ମୁଁ ଏପଟେ ମୋ ଥାଳି ଥାଳିଆରେ ବାଢ଼ି ଦେଇଛି ଭାତ ତରକାରୀ। ମୋ ପୁଅ ବି ସେଇଠି ବସିକି ଖାଇବ। ତାପରେ ମୁଁ ଯେହେତୁ ସ୍ୱାମୀ ଆଉ ପୁଅଙ୍କର ଡକରା ଥିଲା, ରାତି ଗୋଟେ ଗାଁ ଭୋଜି ଅଛି ନିମନ୍ତ୍ରଣ, ସେମାନେ ପଳେଇ, ମୁଁ କ'ଣ କରିଥିଲି ନା, ଟିକେ ନାକୁ ତରକାରୀ ରଖିଦେଇଥିଲି। ଗୋଟେ ଗୋଳିରେ ଦୁଇ ଦୁଇଟା ଶିକାର। ଆଉ ମୋତେ ରାତିକି ରୋଷେଇ କରିବାକୁ ପଡ଼ିବ ନାହିଁ। ମୁଁ କହିଲି, ଟିକେ ତରକାରୀ ସାଇଡ଼୍ କରିଦେଇ ପଳେଇଥିଲି। ଆମେ ବସିବାକୁ ଖାଇବାକୁ ପଳେଇଥିଲୁ। ମୋ ପୁଅର ରିଭ୍ୟୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe କରିଦେଇକି ରହୁଛି। ଜୟ ଜଗନ୍ନାଥ। ମୋ ପୁଅର ଏବେ ରିଭ୍ୟୁ ଶୁଣନ୍ତୁ। କେମିତି ଅଛି?